ତା ନାଁ ଥିଲା ଉତ୍କଳ ଭାରତ। ଐର ଖାରବେଳ ସ୍ୱାଇଁ ଏଇଭଳିଆ ଗୋଟିଏ ମିଟିଂ, ଗୋଟାଏ ଲୋକକୁ 10,000 ଟଙ୍କା ଦେଇଥିଲେ ଗୋଟେ ମିଟିଂ କରିବା ପାଇଁ। ଏବଂ ଐର ଖାରବେଳ ସ୍ୱାଇଁ ଯେତେବେଳେ ସେଠି ଯାଇ ଐର ଖାରବେଳ ସ୍ୱାଇଁଙ୍କ ଦଳ 7 ବର୍ଷ ତଳର ଦଳ, କିନ୍ତୁ ସିଏ ଯାଇଥିଲେ ଯେତେବେଳେ ମିଟିଂ କରେଇବା ପାଇଁ, ସେ ସେଠି ଯାଇ ପହଞ୍ଚିକି ଦେଖିଲେ ଯେ ଯେଉଁ ଲୋକଟି 10,000 ଦେଇଛନ୍ତି, ଯାହାକୁ ଦେଇଥିଲେ ତା ଛଡ଼ା ଆଉ କେହି ନାହାନ୍ତି, ସେ ଏକୁଟିଆ ବସିଛି। କିନ୍ତୁ ଆଜି ମୋ ଦଳ ଜମା 2 ମାସର ଦଳ, କିନ୍ତୁ ମାଆମାନେ ଯେ ଏତେ ଖୁସିରେ ଏଠି ବସିଛନ୍ତି ଏବଂ ମୋ ଦଳରେ ମେମ୍ବର ହେଇଛନ୍ତି, ୟାଠୁ ଆଉ ଖୁସି